ତମେ ପିଲାମାନଙ୍କ ଉପରେ ରାଗି ଆଣ୍ଟି ଡାକୁଛ କି? ଏଇ ବିଷୟ ଜାଣିଲେ ସକ୍ ହୋଇଯିବେ। ପିଲାମାନଙ୍କ ଉପରେ ରାଗିକି ଆଣ୍ଟିକି ଡାକିବା ଦ୍ୱାରା ବ୍ରେନରେ କଣ ହବ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ନିଜର ରାଗ ପାଇଁ ତାଙ୍କର ମସ୍ତିଷ୍କରେ ବିନାଶର ବିଷୟ ହୋଇପାରେ। ବୈଜ୍ଞାନିକ ମାନଙ୍କ ପ୍ରକାର ଆଣ୍ଟିକି ଡାକିବା ଦ୍ୱାରା ତାଙ୍କର ଆମିଗଡାଲର ଭାଗ ୟାକୁ ପିଏକ୍ସ ସେଣ୍ଟର କହିବେ। ଆଣ୍ଟି ବାଜିକି ସେଲ୍ଫ କଣ୍ଟ୍ରୋଲ ଡ୍ରେଲନିକ ଇମୋସନାଲ ସବୁ ମାଡ ହେଇଯିବ। ପିଲାମାନଙ୍କ ଉପରେ ଆଣ୍ଟିକି ଡାକିବା ଦ୍ୱାରା ନଷ୍ଟ ହେବା କିନ୍ତୁ ଲାଭ କିଛି ନାହିଁ। ଜୀବନରେ ଡରି ଡରି ବଢିବେ, ତାଙ୍କର ଆତ୍ମବିଶ୍ୱାସ କମିଯିବ, ତାଙ୍କର ବ୍ରେନ୍ ଲାଇଟ୍ କମିଯିବ। ଏଇଟା ମାନସିକ ଦୁର୍ବଳ ଇମୋସନାଲ ଡ୍ରାମା ରାସ୍ତାରେ ଯିବ। ଏମାନେ ସଂସାରରେ ନାହିଁ ବରଂ ତମ ଉପରେ ବିଶ୍ୱାସ ଉଠିଯିବ। କେତେ ଜଣ ବାପା ମା ମାନେ ପିଲାଙ୍କ ଉପରେ ଆଣ୍ଟିକି ଡାକିବେ। ଏମିତି କରନ୍ତୁ ନାହିଁ, ପିଲାମାନଙ୍କ ଉପରେ ବିପଦ ଆସିବ। ପିଲାମାନେ ଧୀରେ ଧୀରେ କୁହନ୍ତୁ, ପ୍ରେମରେ ଡାକି କୁହନ୍ତୁ, ସେମାନେ ହର୍ଟ କରି କୁହନ୍ତୁ। ନିଶ୍ଚୟ ଆପଣଙ୍କ କଥା ଶୁଣିବେ ବା ମାନିବେ। এই ভিডিও লাইক করে শেয়ার କରନ୍ତୁ।